ଦୁଇଟି ଲବଙ୍ଗ କଳା ସୂତାରେ ବାନ୍ଧିକି ନିଜ ପକେଟରେ ରଖ। ଗ୍ୟାରେଣ୍ଟି ଦେଉଛି ଝିଅ ପଟିଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ବିନା ମନ୍ତ୍ର ତନ୍ତ୍ରରେ କେବଳ ଦୁଇଟି ଲବଙ୍ଗର ସାହାଯ୍ୟରେ ନାରୀ ମୋହିନୀ ଗୁପ୍ତ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ବିନା ମନ୍ତ୍ର, ବିନା ତନ୍ତ୍ର, ବିନା କୌଣସି ପଇସା ଖର୍ଚ୍ଚ କରି ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ। ଆଜ୍ଞା ହଁ, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ହଁ ଆଜ୍ଞା, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ଏମିତି ଏକ ସହଜ ସରଳ ବଶୀକରଣ ନେଇ ଆସିଛି, ଯଦି ଆପଣ ଏହି ବଶୀକରଣକୁ ଠିକ୍ ଭାବରେ କରିଦେଲେ, ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିଦେଲେ, ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ପଟୁନଥିଲା ସିଏ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାව ଦେଉନଥିଲା ସିଏ ରାତି ଦିନ ଘରକୁ ଡାକିବ। ଯାହା ଚାହିଁବେ ତାହା କରିବ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଦୁଇଟା ଲବଙ୍ଗ ଆଣିବେ, ସେ ଦୁଇଟା ଲବଙ୍ଗକୁ କଳା ସୂତାରେ ବାନ୍ଧିକି ନିଜ ପକେଟ ବା ମନି ପର୍ସରେ ରଖିଦେବେ। ତାପରେ ଦେଖିବେ ଚମତ୍କାର। ଯେପର୍ଯ୍ୟନ୍ତ ସେ ଲବଙ୍ଗ ଆପଣଙ୍କ ପାଖରେ ଥିବ ସେ ପର୍ଯ୍ୟନ୍ତ ସେ ଝିଅ ହେଉ ବା ବିବାହିତା ନାରୀ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କର ଇସାରାରେ ନାଚିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ। କୌଣସି ପ୍ରକାର ବାଧା ଦେବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା ବିବାହିତା ନାରୀକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଆଜି ମୁଁ ଆପଣଙ୍କୁ ଶିଖେଇବି ନାରୀ ମୋହିନୀ ବଶୀକରଣ କେବଳ ଦୁଇଟି ଲବଙ୍ଗ ସାହାଯ୍ୟରେ। ଆପଣ ଭାବୁଛନ୍ତି କି ଦୁଇଟି ଲବଙ୍ଗରେ ଆପଣ କିପରି ବଶୀକରଣ କରିପାରିବେ, କିନ୍ତୁ ଇଏ ସତ। ଦୁଇଟି ଲବଙ୍ଗର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ପାଗଳି ପରି ଭଲ ପାଇବ। ଏହି ବଶୀକରଣ ସାହାଯ୍ୟରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ। ପଡ଼ିଶା ଘର ସୁନ୍ଦରୀ ଭାଉଜଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ କରିବା ଅତି ସହଜ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଅତି ସହଜରେ ଏହି ବଶୀକରଣକୁ କରିପାରିବେ। ତେବେ ଏହି ବଶୀକରଣ ଆପଣ କିପରି କରିବେ, ଏହାର ପ୍ରୟୋଗ ବିଧି କ'ଣ, ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖନ୍ତୁ। ବିଧିଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ତା'ର ଲାଭ ପାଇପାରିବେ। ବିଧିଟି ଜାଣିବା ପୂର୍ବରୁ ଆଉ ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ। ବଶୀକରଣ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ। ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ। କେଉଁ ବି ଝିଅ ବା ବିବାହିତା ନାରୀଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଉଦାହରଣ ରୂପରେ ଦେଖନ୍ତୁ, ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ନିଜର ସବୁ ଦୁଃଖ, କଷ୍ଟ, ଅସୁବିଧା
भगवान को जणाउछंती जदि से असुविधार समाधान न हैला तार माने नुहे कि भगवान नाहांती। सेहीपरि तंत्र मंत्र हुए वशीकरण काम करे किंतु एहाकु आपनकु सिद्ध करबाकू पड़िबो। प्रयोग विधि को ठीक भाबरे करबाकू पड़िबो। मु आपनकु जेमती बतेइबी आपनकु ठीक सेहीपरि करबाकू पड़िबो। तेबे जाई मु आपनकु ग्यारंटी देउची आपण 100 रु 100% सफल हेबे। ठीक अछि। तेबे एही वशीकरण आपण किपरि करिवे चलंतु जानिबा। मन रखंतु एही वशीकरण करिबा पई आपनकु बेसी किछि सामग्रीर आवश्यक नाही। केवल 2टा लवंग आनिबे, खंडे साधा कागज आनिबे, कला रंगर कलम आनिबे आउ खंडे कला सूता आनिबे। आपणक घरे जो रील सूता थिबो सिलेई सूता से रील सूतारू आपण खंडे कला सूता आनिबे। एतिकी जिनिस आनी सारिबा परे मन रखंतु एही वशीकरण विधि को आपण केउ भी दिन केउ भी समय रे करि परिबे किंतु विधिटी करिबा पूर्वरु भल भाबरे हाथ गोड़ मुह धोई सफा वस्त्र पिंधि आपण नाली रंगर आसन पकेइकी दक्षिण दिग को मुह करी बसिकी एही वशीकरण को करिबे। ठीक अछि। एही सब सामग्री को आनी सारिबा परे आपण दक्षिण दिग को मुह करिकी बसी पड़िबे। तापरे जो कागज आनिचंती सेई कागज रे आपण प्रथमे सेई झियो बा स्त्रीर नाम लिखिबे जहाको आपण निज बसरे करबाकू चाहुचंती। ता तळे आपण गोटिए शब्द लिखिबे मोहिनी सोहिनी कामदेवस्य। ठीक अछि। मोहिनी सोहिनी कामदेवस्य एही शब्द को लिखिबे। लिखि सारिबा परे कोन करिबे से कागज को निज सामना रे रखिबे। आउ जो 2टा लवंग आनिचंती से 2टा लवंगरू गोटिए लवंग हाथ रे धरिबे। जेउ झियो बा स्त्री को बा नारी को आपण वशीकरण करबाकू चाहुचंती तार नाम 21 थर उच्चारण करिबे। तापरे लवंग रे 3 थर फुंकिकी से लवंग को से कागज उपरे रखिदेबे। तापरे आउ गोटिए लवंग हाथ रे धरिबे। निजर नाम 21 थर उच्चारण करिकी से लवंग रे 3 थर फुंकिकी से लवंग को मध्य कागज रे रखिदेबे। एतिकी करि सारिबा परे से कागज आउ लवंग को भल भाबरे मोड़िकी कला सूतारे बांधि देबे। एतिकी करि सारिबा परे आपण कोन करिवे से जो पुटुलिटी हेइ जिवो से पुटुली को निज मनी पर्स रे बा पॉकेट रे रखिदेबे। ग्यारंटी देउची जे पर्यंत से लवंग सेमती आपणक पाखरे थिबो से झियो हेउ बा विवाहिता नारी आपणकर गुलामी करिवो। पागेली परी आपणकू भल पाइबो। मन रखंतु मु आपणकू आउ थरे कहि रखुची मनरे कोनोसी खराब उद्देश्य किंबा कोनोसी खराब काम पई आपण एही वशीकरण को प्रयोग करिबेनी। जदि आपण से झियो बा नारी को सतप्रेम करूचंती ताकू विवाह करबाकू चाहुचंती तेबे आपण एही वशीकरण को प्रयोग करिवे। अन्यथा मनरे कोनोसी खराब उद्देश्य रखी आपण एही वशीकरण को प्रयोग करिबेनी। काहेकि ना एही वशीकरणर कोनोसी प्रकार काट नाही। तेणु एहाकू आपण भाबी चिंती प्रयोग करिवे। धन्यवाद।